ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୀତା ହେଉଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ। ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ଭଗବାନ ଶ୍ରୀକୃଷ୍ଣ ନିଜର ଉପଦେଶର ଅଧିକାଂଶ ଶ୍ଲୋକରେ ହିଁ କହିଥିଲେ, ବ୍ୟାସଦେବ ତାହା ଅବିକଳ ଲିପିବଦ୍ଧ କରିଛନ୍ତି। ଯେଉଁ ଅଂଶ ସେ ଗଦ୍ୟରେ କହିଥିଲେ, ତାହା ବ୍ୟାସଦେବ ନିଜ ଶ୍ଲୋକବଦ୍ଧ କରିଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେ ଅର୍ଜୁନ, ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କ ବଚନକୁ ମଧ୍ୟ ନିଜ ଭାଷାରେ ଶ୍ଲୋକାବଦ୍ଧ କରିଦେଇଛନ୍ତି ଏବଂ ଏପରି 700 ଶ୍ଲୋକରେ ସମ୍ପୂର୍ଣ୍ଣ ହୋଇଥିବା ଗୀତା ଗ୍ରନ୍ଥକୁ 18 ଅଧ୍ୟାୟରେ ବିଭକ୍ତ କରି ମହାଭାରତରେ ଯୋଗ କରିଦେଇଛନ୍ତି, ଯାହାକୁ ଆଜି ଆମେ ଏହି ଶ୍ରୀମଦ୍ ଭାଗବତ ଗୀତା ରୂପରେ ହିଁ ପାଇଛୁ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗର ଊନବିଂଶତି ଶ୍ଲୋକ ବିଷୟରେ ଜାଣିବା। ସଘୋଷ ଧୃତରାଷ୍ଟ୍ରାଣಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୂଳବ୍ୟନୁନାଦୟନ୍। ଅର୍ଥାତ୍ ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଏହି କଥା ଅନ୍ଧ ଧୃତରାଷ୍ଟ୍ରଙ୍କୁ ତାଙ୍କର ମହାଜ୍ଞାନୀ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିବା ସଞ୍ଜୟ ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି।